ओम नमो भगवते वासुदेवाय। द्वात्रिंशोऽध्याय श्रीशुकोवाच। एबे हो परीक्षित शुण विधाता आदिदेवगण रजनी मुखे दिवा अन्ते मिलिले कृष्णर ग्रते ତ୍ରିଦଶ ନାଥ ପୁରନ୍ଦର ମିଳିଲେ ଗଭରି ଶଙ୍କର ସିଦ୍ଧ ଗନ୍ଧର୍ବ ପିତୃଗଣ ପିଶାଚ କିନ୍ନର ଚାରଣ ଯକ୍ଷ ଗୃହ୍ୟକ ଯେ କିନ୍ନର ଘେନିଣ ନାନା ଉପହାର କୃଷ୍ଣଙ୍କ ମନ ଖେଳା ଦେଖି ମିଳିଲେ ଭୁବନ ଉପେକ୍ଷୀ ଦିବ୍ୟ କୁସୁମ ବରସନ୍ତି ଜୟସ ବଦେ କଲେ ସ୍ତୁତି ନିକଟେ ଦେଖି ଦେବଗଣ ମନେ ଚିନ୍ତିଲେ ନାରାୟଣ ଦେବଙ୍କ ମନ୍ଦିରେ ମୋ ବାସ ଯେଣୁ ଏ ମୋହର ବିଶ୍ୱାସ ଏହାଙ୍କ ଅର୍ଥେ ଅବତରି ମୁଞ୍ଜେ ଧରଣୀ ଭାରା ହରି ମୁଞ୍ଜେ ମୋହର ମହିସ୍ଥଳେ ବିହରେ ନାନା ଯୋଗ ବଳେ ମୋତେ ନ ପାରେ କେହି ଲଖି ଯେଣୁ ମୁଁ ସର୍ବଭୂତେ ସାକ୍ଷୀ ମୁଁ ଆଜ ସମାଧି ପ୍ରବେଶେ ଶରୀର ଛାଡ଼ି ନିଜ ଅଂଶେ ପଶିବି ଦେଖନ୍ତୁ ଏକ୍ଷଣ ଏତେ ବିଚାରି ନାରାୟଣ ଦୟାସାଗର ଭଗବାନ ତକ୍ଷଣେ ବୁଜିଲେ ନୟନ ସମାଧି ବସି ଦୃଢ଼ାସନେ ପ୍ରାଣ ସଂଯମନ ପବନେ ଧାରଣା ଅଗ୍ନି ସନ୍ଦୀପନେ ଦେବ ସମୂହ ଅବଧାନେ ନିଜ ଭୁବନେ ଗଲେ ହରି ଜୟସ ବଦେ ଦିଗପୁରୀ ଶ୍ୟାମ ସୁନ୍ଦର କଳେବର ଅଶେଷ ଜନ୍ତୁ ସୁଖ ଘର ଧ୍ୟାନ ଧାରଣା ସ୍ତୁତି ସ୍ଥାନ ମହିମଙ୍ଗଳ ଅଭିରାମ ସଂସାରୁତରେ ଯାହା ଦେଖି ହରି ଚଳିଲେ ତା ଉପେକ୍ଷୀ ଦୁନ୍ଦୁଭି ଶୁଭେ ସୁରପୁରୀ ନୃତ୍ୟ କରନ୍ତି ଅପସରୀ ଆନନ୍ଦେ ପାରିଜାତ ମାଳା ଦେବେ ବରସି କରେ ଖେଳା ଆନନ୍ଦେ ପାରିଜାତ ମାଳା ଦେବେ ବରସି କଲେ ଖେଳା ଶୂନ୍ୟ ଶବଦ ଶୁଣି କନେ ଦେବେ ବୋଲନ୍ତି ଅନ୍ୟ ଅନେ ଚାଲ ହୋ ଏହି ପଥେ ଯିବା କୃଷ୍ଣର ଚରଣେ ପୂଜିବା ଏମନ୍ତ କରି ସେ ବିଚାର ଘେନାଇ ନାନା ଉପହାର କୃଷ୍ଣର ପଛେ ଯାନ୍ତେ ବେଗେ ପୁରୀ ତ ଉତ୍ସବ ଉଦ୍ବେଗେ ଯେ ବଣ ପଥେ କୃଷ୍ଣ ଗଲେ କେବେ ହେଁ ଦେବେ ନ ଜାଣିଲେ ପରମ ଜ୍ୟୋତି ଶୂନ୍ୟ ମିଶେ ମେଘେ ବିଜୁଳି ଯେହ୍ନେ ଦିଶେ ଭବ ବିଧାତା ଆଦି ସୁରେ ଶୂନ୍ୟେ ଜଳିଲେ ଯେଝାପୁରେ ଦେଖିଣ କୃଷ୍ଣର ଗୋଚର ହୃଦେ ହୋଇଲେ ଚମତ୍କାର ଜୀବ ସେ ସର୍ବଭୂତେ ଥାଇ ତାହାକୁ କେହି ନ ଦେଖଇ ହରିଙ୍କୁ ସେ ଦେଖିବେ ନାହିଁ ଯାହାର ଆଦି ଅନ୍ତ ନାହିଁ ଆତ୍ମାଙ୍କୁ ଆପଣା ସୃଜଇ ଆତ୍ମାରେ ଆତ୍ମା ପ୍ରସରଇ ଆତ୍ମାରେ ଆତ୍ମା ଭାବେ ରହେ କିନ୍ତୁ ଗୋଚର ଆତ୍ମା ନୁହେଁ ଆତ୍ମାକୁ ଆତ୍ମା ବଳେ ବହେ ଏଣୁ ସକଳ ଆତ୍ମାମୟେ ଶୁଣ ହେ ପରୀକ୍ଷିତ ତୁହି ଯମର ଘରୁ ଭାବଗ୍ରାହୀ ଗୁରୁ ବାଳକ ଆଣିଦେଲେ ତେତେ ହେଁ ଗର୍ଭେ ସେ ରଖିଲେ ଏମନ୍ତେ ମହିମା ଯାହାର ସେ ହୁଏ ନର ଅବତାର ଯେ ହରି ଅନ୍ତେ ଅନ୍ତ କରେ ପ୍ରଳୟ ଭୟ ସେ ସଂହାରେ ସମରେ ହେଳେ ତାକୁ ଜିଣି ମହାମହିମା ଚକ୍ରପାଣି ଚରଣେ ବିନ୍ଧିଲା ସେ ବ୍ୟାଧ
ଖଣ୍ଡିଲେ ତାର ଅପରାଧ। ଦେଖାଇ ଦର୍ଶନ ଗତି, ତାହାକୁ ସ୍ୱର୍ଗେ ଦେଲେ ସ୍ଥିତି। ଆପଣା ତନୁ ସେ ନ ରଖେ, ଏକଥା ମୂର୍ଖ ଜନ ଲେଖେ। ସୃଷ୍ଟି ପାଳନ ସଂହାରଣ, ନାନାଦି ପ୍ରଭୁ ନାରାୟଣ। ଏ ନିଜ ଖେଳା ମାତ୍ର କରେ, ଥାଇ ଅଶେଷ ଶକ୍ତି ଧରେ। ସେ ବିଷ୍ଣୁ ପରମ କାରଣ, ଅନାଦି ପ୍ରଭୁ ନାରାୟଣ। ତଥାପି ନିଜ ବଂଶ ମାରି, ଧରଣୀ ଭାରା ଅପହରି। ବିଚାରେ ନାହିଁ ପ୍ରୟୋଜନ, ତେଣୁ ସେ ଗଲେ ନିଜ ସ୍ଥାନ। ସେ ଦେବ ଦେବଙ୍କର ପତି, ଦେଖାଇ ତାଙ୍କୁ ଦିବ୍ୟ ଗତି। ଯେ ସନେ ନଟ ଲୀଳା କରେ, ସେ ନିଜ ମାୟାରେ ବିହରେ। ଏମନ୍ତେ ଗୋବିନ୍ଦର ଗତି, ଏବେ ହୋ ଶୁଣ ନରପତି। ତାର ଚରିତ ଏ ଶୟଳେ, ଯେ ପ୍ରାଣୀ ଉଠି ପ୍ରାତଃ କାଳେ। କରଇ ଶ୍ରବଣ କୀର୍ତ୍ତନ, ଭାବେ ଭକତ ଯେତେ ଜନ। ସୁନ୍ଦର ଗୋବିନ୍ଦର ଗତି, ନିର୍ମଳ ହୁଏ ତାର ମତି। ସଂସାର ତାପ ନ ଲାଗଇ, ଅନ୍ତେ ପରମ ଗତି ପାଇ। ଏବେ ହୋ ଶୁଣ କୃଷ୍ଣ ଲୀଳା, ଦାରୁକ ଦ୍ୱାରକା ଯେ ଗଲା। ରୋଦନ କରି ଉଚ୍ଚ ସ୍ୱରେ, ପଶିଲା ଦ୍ୱାରକା ନଗରେ। ଦେବକୀ ବସୁଦେବ ପାଦେ, ପଡ଼ିଲା ଦୁଃଖ ଶୋକ ନାଦେ। ଶୁଣି ମିଳିଲା ଉଗ୍ରସେନ, ଦେଖି ଦାରୁକ ଆଗମନ। ଦାରୁକ ପଡ଼ି ଶୋକ ନାଦେ, ପଡ଼ିଲା ଉଗ୍ରସେନ ପାଦେ। ଯାଦବ ବଳ ନାଶ କଥା, ରାମ ଗୋବିନ୍ଦଙ୍କ ବ୍ୟବସ୍ଥା। ଦାରୁକ ମୁଖୁ ତାହା ଶୁଣି, କୃଷ୍ଣର ଯେତେକ ତରୁଣୀ। ସୁକେ ହୋଇଲେ ମୂରୁଛିତ, ଧରାରେ ପଡ଼ି ମୋହଗତ। ସକଳେ ମିଳି ଏକ ସ୍ଥାନେ, ରୋଦନ କରି ଉଚ୍ଚ ସ୍ୱନେ। ରାମ ଗୋବିନ୍ଦ ତନୁ ତ୍ୟାଗେ, ପ୍ରାଣକେ ଧରୁ ହୃଦ ଭାଗେ। ଶିରେ ବଦନେ କର ଯୋଡ଼ି, କାନ୍ଦନ୍ତି ମହି ତଳେ ପଡ଼ି। ଆହା ଗୋବିନ୍ଦ ବୋଲି ଭୋଳେ, ଦେବକୀ ବସୁଦେବ କୋଳେ। ପଡ଼ି ଛାଡ଼ିଲେ ନିଜ ପ୍ରାଣ, ଦେଖି ବସୁଦେବ ତକ୍ଷଣ। ଚକିତେ ଚଉଦିଗେ ଚାହିଁ, କାତରେ କମ୍ପେ ତାର ଦେହି। ଡାକିଲା ତୋଳିବେନି କର, ଆସ ଗୋବିନ୍ଦ ହଳଧର। ଦେଖାଅ ସୁନ୍ଦର ଚରଣ, ବୋଲି ଛାଡ଼ିଲା ନିଜ ପ୍ରାଣ। ବାସୁଦେବର ଯେତେ ନାରୀ, କର ଚରଣେ ଦୃଢ଼େ ଧରି। ଅନଳେ ହୋଇଲେ ଦହନ, ଗମିଲେ ବୈକୁଣ୍ଠ ଭୁବନ। କୃଷ୍ଣର ଶ୍ରେଷ୍ଠ ଅଷ୍ଟ ନାରୀ, ରୁକ୍ମିଣୀ ଦେବୀ ଆଦି କରି। ତୁଣ୍ଡେ ଉଚାରି ଭଗବାନ, ଅନଳେ ହୋଇଲେ ଦହନ। ଅର୍ଜୁନ ଦେଖି ତା ନୟନେ, ସୁମରି କୃଷ୍ଣ କଥା ମନେ। ଅନିତ୍ୟ ଦେଖି ଏ ସଂସାର, ହୃଦୟେ ଚିନ୍ତି କରି ସ୍ଥିର। କୃଷ୍ଣ ନ ଦେଖି ବନ୍ଧୁ ଜନେ, ପ୍ରାଣ ଛାଡ଼ିଲେ ଜଣେ ଜଣେ। ଅର୍ଜୁନ ନେଇ ତା ଅନଳେ, ଦହନ କଲା ସିନ୍ଧୁ କୂଳେ। ଯେ ଅବା ରହିଲେ ଜୀବନେ, କୃଷ୍ଣର ଯେତେ ନାରୀମାନେ। ତାହାଙ୍କୁ ଘେନାଇ ଅର୍ଜୁନ, ପୁରେ ଯେ ଥିଲେ ପ୍ରଜାଜନ। ସକଳ ଘେନି ଏକ ମେଳେ, ତୀରେ ମିଳିଲା ରାତ୍ର କାଳେ। ଦେଖନ୍ତି ସର୍ବଲୋକେ କୂଳେ, ତକ୍ଷଣେ ସମୁଦ୍ର ଉଲ୍ଲୋଳେ। ବୁଡ଼ିଲା ଦ୍ୱାରକା ନଗର, ଛାଡ଼ି କୃଷ୍ଣର ନିଜପୁର। ଯେଣୁ ଯେ କୃଷ୍ଣ ସନ୍ନିଧାନେ,
ରହେ ପ୍ରଳୟ ଅବସ୍ଥାନେ। ଏଣୁ ସେ ଦ୍ୱାରକା ନଗର ସୁକାମ ଈଶ୍ୱର ମନ୍ଦିର। ପରମ ପବିତ୍ର ମଙ୍ଗଳ ଯହିଁ ବିଜୟ ଆଦି ମୂଳ। ଶୁଣ ସୁମନେ ପରୀକ୍ଷିତ ଥିଲା ଯେ ଅନିରୁଦ୍ଧ ସୁତ। ବାଳକ ବ୍ରଜ ତାର ନାମ ତନୁ ସୁନ୍ଦର ଗୁଣ ଧାମ। ତାହାଙ୍କୁ କଲେ ତହିଁ ରାଜା ସୁଖେ ପାଳିଲା ଜନ ପ୍ରଜା। ଅର୍ଜୁନ ଛତ୍ର ଧରି ଶିରେ ସେ ରାଜା ଦ୍ୱାରକା ନଗରେ। ମଙ୍ଗଳ ଅଭିଷେକ କରି କୃଷ୍ଣ ବିଧବା ଯେତେ ନାରୀ। ସକଳ ପାରିଷଦ ଯେତେ ଅର୍ଜୁନ ଗଲା ଇନ୍ଦ୍ରପ୍ରସ୍ଥେ। ପଥେ ଯେ ଗଲା ଦୁଃଖ ଶୋକେ କୃଷ୍ଣ ବିଚ୍ଛେଦେ ଅଶ୍ରୁ ମୁଖେ। ଶୁଣି ତା ପିତାମହ ଗଣେ ରାଜ୍ୟ ଛାଡ଼ିଲେ ତତକ୍ଷଣେ। ତୋଷୀରେ ଅଭିଷେକ କରି ତୁ ଯେ ପାଣ୍ଡବ ବଂଶଧାରୀ। ତରେ ହେମ ପଥେ ଗଲେ ଅନ୍ତେ ସେ ବୈକୁଣ୍ଠେ ପଶିଲେ। ଶୁଣ ହେ ଅଭିମନ୍ୟୁ ବଳା ଯେତେ କହିଲି କୃଷ୍ଣ ଲୀଳା। ଏହା ଯେ ଶୁଣନ୍ତି ଶ୍ରବଣେ ଶ୍ରଦ୍ଧାରେ ଗୁଣନ୍ତି ବଦନେ। ସେ ନର ତ୍ରିଭୁବନେ ଧନ୍ୟ ତେବେ କରନ୍ତି ତାକୁ ମାନ୍ୟ। କୃଷ୍ଣର ଯଶ ଗୁଣ ଗାଥା ନିରତେ ସେ କରନ୍ତି ଚିନ୍ତା। ହେଳେ ତରନ୍ତି ଭବତରୀ ଜଗତ ମଧ୍ୟେ ଯଶ ପୁରୀ। ଅତି ପତିତ ଦୁରାଚାର ଯେ ଅବା ପାପିଷ୍ଠ ପାମର। ସେ ହରି କଥା କନେ ଶୁଣି ତରନ୍ତି ଭବ ତରଙ୍ଗିଣୀ। ପ୍ରାଣ ବିଯୋଗେ ବ୍ରହ୍ମମୟେ ପଶନ୍ତି ନାରାୟଣ ଦେହେ। ଶ୍ରଦ୍ଧା ବିହୀନେ ଅବହେଳେ ଯେ ପ୍ରାଣୀ ଶୁଣେ ଏକାବେଳେ। ଭକତ ଲଭେ କୃଷ୍ଣ ପାଦେ ଏପଡ଼େ ଭବ ପରମାଦେ। ପରୀକ୍ଷେ କହେ ବ୍ୟାସସୁତ ଶ୍ରୀ ଏକାଦଶେ ଭାଗବତ। ଏଣେ ଜୀବନ ପରିତ୍ରାଣ ସୁଜନେ ନିତ୍ୟ ଏହା ଶୁଣ। ଭକତି କୃଷ୍ଣ ପାଦେ ଲଭ ମନୁଷ୍ୟ ଜନ୍ମର ଏ ଲାଭ। କହଇ ବିପ୍ର ଜଗନ୍ନାଥ ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା 82 ଏକାଦଶ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ଶ୍ରୀକୃଷ୍ଣ ବୈକୁଣ୍ଠ ଗମନ ନାମ ଦ୍ୱାତ୍ରିଶୋऽଧ୍ୟାୟୋ। ଭୀମସ୍ୟା ପୀଡ଼ନେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ସୁଧମ ସୁଧମା ବମ ଦୋଷ ନ ବିଦ୍ୟତେ